ଦେଖନ୍ତୁ, ଓଡ଼ିଶାର ଯଦି ଶିକ୍ଷା ବ୍ୟବସ୍ଥାକୁ ଆପଣ ଦେଖିବେ, ତାହେଲେ ଶିକ୍ଷା ବ୍ୟବସ୍ଥା ଏଭଳି ଏକ ସ୍ଥିତିରେ ପହଞ୍ଚିଛି, ଅଭିଭାବକମାନଙ୍କର ସରକାରୀ ସ୍କୁଲ ବ୍ୟବସ୍ଥା ଉପରେ ବିଶ୍ୱାସ ଭାଜନ ନାହିଁ ଏବଂ ବେସରକାରୀ ସ୍କୁଲ ଉପରେ ବିଶ୍ୱାସ ଭାଜନ ହେଇଯାଇଛି। ତାକୁ ଗୋଟେ ସମନ୍ୱୟ ରକ୍ଷା କରିବା, ଯେମିତି ସରକାରୀ ସ୍କୁଲକୁ ଅପଗ୍ରେଡେସନ୍ କରିବା, ଟ୍ରାନ୍ସଫର୍ମେସନ୍ କରିବା, ତା ସହିତ ବେସରକାରୀ ସ୍କୁଲକୁ କଣ୍ଟ୍ରୋଲ କରିବା, ଗୋଟେ ଫି ରେଗୁଲେଟ୍ କରିବା ଏବଂ ଭଲ କ୍ୱାଲିଟି ଏଜୁକେସନ୍ ପ୍ରଦାନ କରିବା, ଦୁଇଟାକୁ ସମଞ୍ଜସ୍ୟ ରକ୍ଷା ପାଇଁ ଓଡ଼ିଶା ଅଭିଭାବକ ମହାସଂଘର ପ୍ରତିଷ୍ଠା କରାଯାଇଥିଲା। ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି, ଗୋଟେ ପିଲାଟି ସପୋଜ୍ ଜନ୍ମ ଆଜି ନେଇଛି, ସେ ଜନ୍ମ ନେଲା ପରେ ସେ ପଢ଼ିବାର ଅଧିକାର ତାର ଅଛି। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେତେବେଳେ 2009 ଏନାକ୍ଟେଡ୍ ହେଲା ପାର୍ଲାମେଣ୍ଟ ଦ୍ୱାରା, ସେତେବେଳେ ପିଲାଟି ପଢ଼ିବାର ଅଧିକାର ତାକୁ ଦିଆଯାଇଛି ଯେ 6 ରୁ 14 ବର୍ଷ, ତାହେଲେ ବର୍ତ୍ତମାନ 6 ପର୍ଯ୍ୟନ୍ତ ପଢ଼ିବ କେଉଁଠୁ, ଗୋଟେ ଗରିବ ପିଲାଟି 6 ପର୍ଯ୍ୟନ୍ତ ପଢ଼ିବ, ସେଇଟା ଗୋଟେ ଆସିଗଲା କ'ଣ ନା ସାମଞ୍ଜସ୍ୟ ଆସିଗଲା। ତାର 14 ପରେ ପିଲାଟି ପଢ଼ିବ କେଉଁଠି, 14 ମାନେ ଆପଣଙ୍କର କ୍ଲାସ୍ 8। ଆଚ୍ଛା, 8ମ ପର୍ଯ୍ୟନ୍ତ ଗୋଟେ ଗରିବ ପିଲା କିମ୍ବା ଆପଣଙ୍କ ଇକୋନୋମିକ ୱିକର୍, ଏଇ ଯେଉଁ ଆପଣଙ୍କ SC/ST ଗୁଡ଼ାକ ସେଡ୍ୟୁଲ୍ କାଷ୍ଟ ସେଡ୍ୟୁଲ୍ ଟ୍ରାଇବ୍ ଦଳିତ ଆଦିବାସୀ ପିଲା ପଢ଼ିକି ତାହେଲେ 8ମ ପରେ ପଢ଼ିବ କେମିତି? ଯଦି ମନେକର ଗୋଟେ ପିଲାଟି ପଢ଼ିଛି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ, ତାହେଲେ ସେ ଯିବ କୁଆଡ଼େ? ସେ ଦାଦନ କରିବାକୁ ଯିବ ନା, ସେ ତ ଆଉ ଢାବାରେ କାମ କରିବାକୁ ଯିବନି। ସେ ପିଲାଟି 8ମ ପାସ୍ କରି କ'ଣ କରିବ? ଚୋରି କରିବ, ସ୍ନାଚିଂ କରିବ, ଆପଣଙ୍କର ଅସଦାଚରଣ କରିବ, ନହେଲେ ଆପଣଙ୍କର ସେ ବଡ଼ କ୍ରିମିନାଲ୍ ହେଇକି ବାହାରିବ। ସେଥିପାଇଁ ଆମେ ଯେଉଁ ଲଢ଼େଇ କରୁଛୁ, ଆମ ଇଚ୍ଛା ଯେ ଗୋଟେ ପିଲାଟି ଗୋଟେ ଏଜୁକେସନ୍ ମାନେ ଗୋଟେ ଫ୍ରି ଏଜୁକେସନ୍ ଅର୍ଥ କ'ଣ, ମାନେ ଟିକେ ତ ଖାଇବାକୁ ଦେଇଦେବ, ତାକୁ କହିବ ତୁ ଅଳ୍ପ ଦିନ ଆଉ ତା ମାସ ଉପାସ ରହ, ଗୋଟେ ଦିନ ଖାଇବାକୁ ଉପାସ ରହିବେ। ସେମିତି ସରକାର ନବୀନ ବାବୁ ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁ ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ତାଙ୍କୁ ଗୋଟେ ଦିନ ଖାଇବାକୁ ଦେଇଦେବା, କହିବେ ଆପଣ 6 ମାସେ ଉପାସ ରୁହନ୍ତୁ, ହବ କି? ତେଣୁ ଗୋଟେ ପିଲାକୁ ଫ୍ରି କମ୍ପଲସରି ଏଜୁକେସନ୍ ଅର୍ଥ ସମ୍ପୂର୍ଣ୍ଣ ଶିକ୍ଷା, ସମ୍ପୂର୍ଣ୍ଣ ଶିକ୍ଷା ମାନେ ଗ୍ରାଜୁଏସନ୍ ହେଇପାରେ, ପୋଷ୍ଟ ଗ୍ରାଜୁଏସନ୍ ହେଇପାରେ, ମେଡିକାଲ ହେଇପାରେ, ଇଞ୍ଜିନିୟରିଂ ହେଇପାରେ, ଏନି ଏଜୁକେସନ୍ ଯଦି ସେଟାକୁ ଦେଇଦେବ, ତାହେଲେ କ'ଣ ମାନେ ସୋସାଇଟି ଅପଗ୍ରେଡେସନ୍ ହେବ। ସେଇ ଲଢ଼େଇରେ ଆମେ ଅଛୁ। ସ୍କୁଲ ବେପାରୀମାନେ କାହିଁକି ଶୁଣିବେ ପିଲାଙ୍କ କଥା? ସେ ପିଲାମାନେ ମରିଯାଆନ୍ତୁ, ପିଲାମାନଙ୍କର ବ୍ୟାକ୍ବୋନ୍ ନଷ୍ଟ ହେଇଯାଉ, ପିଲାମାନଙ୍କ ନେକ୍ ନଷ୍ଟ ହେଇଯାଉ, ଆପଣ ଜାଣିଛନ୍ତି 21ଟା ପ୍ରୋବ୍ଲେମ୍ ହେଉଛି ପିଲାଙ୍କର ଯେଉଁ ବହି ଓଜନ ଧରିକି ବୁଲିବା ଭିତରେ। ଆମର ନିୟମ କହୁଛି ଯେ କ୍ଲାସ୍ 1 ରୁ 3 1.5 କେଜି ଧରିବେ, ତାପରେ ମାକ୍ସିମମ୍ 3.5 କେଜି ପର୍ଯ୍ୟନ୍ତ 10th 11th ପିଲା ଧରିବେ। କେଉଁଠି ଅଛି? ପ୍ରଥମ ଶ୍ରେଣୀ 8 କେଜି 10 କେଜି ପର୍ଯ୍ୟନ୍ତ ପିଲା ଧରୁଛନ୍ତି, ତେଣୁକରି କେଉଁଠି ନା କେଉଁଠି ବହି ଓଜନ ଆମକୁ ବହୁତ ବାଧିଛି, ଆମେ ତାକୁ ରେକ୍ଟିଫାଇ କରିବାକୁ ପଡ଼ିବ। ସରକାରର ଯେଉଁ ପ୍ରଶାସନିକ ବ୍ୟବସ୍ଥା ଭିତରେ ସମସ୍ତେ ଏକଜୁଟ ହେଇକି ଅଛନ୍ତି, ବହି ବେପାରୀଙ୍କ ସହିତ ମିଶିକି ଅଛନ୍ତି, ସ୍କୁଲ ବେପାରୀଙ୍କ ସହିତ ମିଶିକି ଅଛନ୍ତି, ସେଥିପାଇଁ ଏହାକୁ କରିଦେଉ। ଏଇ ମୁନାଫାକୁ କମାଇବା ପାଇଁ ହେଲେ ଆମକୁ ପାଖାପାଖି ସ୍କୁଲ ବେପାରୀମାନେ 200-250 କୋଟି ଟଙ୍କା ଲସ୍ କରିବେ, ସେଥିପାଇଁ କରିଦେଉନାହାନ୍ତି। ଏତେରେ ଆମ ସମସ୍ତଙ୍କର ହାତ ଅଛି, ଯେଉଁ ଆପଣଙ୍କ ଉପରସ୍ତରର ଅଫିସରମାନଙ୍କର, ନେତାମାନଙ୍କର ହାତ। ଦେଖନ୍ତୁ, କମ୍ କରିବା ପାଇଁ କେବଳ NCERT ବହି ଲାଗୁ କରାଯିବ ଏବଂ ଯେଉଁ ସ୍କୁଲ ମାନିବନି ତା ସିଓର ରଦ୍ଦ କରିଦେବା, ତାକୁ FIR କରିଦେବା, ପିଲାମାନଙ୍କର ଚାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ତାକୁ ଆରେଷ୍ଟ କରିବା ବ୍ୟବସ୍ଥା କରିବା, ତାହେଲେ ଡର କ୍ରିଏଟ୍ ହେବ। ଡର ଯଦି କ୍ରିଏଟ୍ ହେବ, ଯେମିତି ଆମର ସରକାର ବର୍ତ୍ତମାନ ଯେମିତି ପୁରା ଦବଙ୍ଗ ଷ୍ଟାଇଲ୍ ଚାଲିଛି ଦିଲ୍ଲୀରେ ଓଡ଼ିଶାରେ, ସେ ଗୋଟେ ଦିନ ଚାହିଁଲେ କରିପାରିବେ? ସରକାର ଚାହୁଁନାହାନ୍ତି ବୋଲି ହେଉନି। ଆଶା କରିବି ଯେ ଆପଣଙ୍କର ଏଇ ଯେଉଁ ଆମ ବାର୍ତ୍ତା ପରେ ସରକାର ଚେତିବେ, କାହିଁକିନା ପିଲାମାନଙ୍କର ଭବିଷ୍ୟତକୁ ଆପଣ ନଷ୍ଟ କରିବା ପାଇଁ ଆପଣଙ୍କ ଅଧିକାର ନାହିଁ। ଗୋଟେ ପିଲା ଯେତେବେଳେ ଜାଣିଛନ୍ତି ଆପଣ, ଗୋଟେ ପିଲା ଯଦି 8 କେଜିର ଓଜନର ବ୍ୟାଗ୍ଟା ଧରିକି 3 ମହଲା ବିଲ୍ଡିଂକି ଚଢ଼ିବ, ସେ ତାର ସେପ୍ ଚେଞ୍ଜ ହେଉଛି, ବଡ଼ିର ସେପ୍ଟା ବଙ୍କା ହେଉଛି ଆସ୍ତେ କିନି, ସେ ପିଲା ଯେଉଁ ଷ୍ଟ୍ରେଟ୍ ପିଲାଟି ଏମିତି ବଙ୍କା ହେଇଯାଉଛି ପିଲା ବଡ଼ ହେଲା ପରେ, ତେଣୁ ସେମାନେ ଆମକୁ ଭବିଷ୍ୟତକୁ ଗାଳି ଦେବେ। ଏଇ କଥା ଆମେ ସ୍ୱପ୍ନ ଦେଖିଥିଲୁ ମଧୁବାବୁ, ଯେ ଓଡ଼ିଶାକୁ 2036 ମସିହାରେ ବଙ୍କା ପିଲାମାନଙ୍କୁ ଆଗକୁ ନେଇକି ଯିବେ, ଏମାନେ କ'ଣ ଓଡ଼ିଶାକୁ ଉଦ୍ଧାର କରିବେ? ତେଣୁ ଆମକୁ ବହୁତ ଠୋସ୍ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ପଦକ୍ଷେପ ନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ତ ଏଇ କଥା କହିବି ଯେ ସରକାରଙ୍କୁ କହିବି ଏବଂ ବୁଦ୍ଧିଜୀବୀମାନଙ୍କୁ କହିବି, ସମସ୍ତ ଓଡ଼ିଶା ଜନସାଧାରଣଙ୍କୁ କହିବି, ଯେ ଯେଉଁ ପିଲାଟି ଯେତେବେଳେ ଜନ୍ମ ନେଉଛି, ସେ ପିଲାଟି ଓଡ଼ିଶାର ପିଲା, ସେ ପିଲାଟି କେଉଁ ବାପା ମାଆଙ୍କର ଛୁଆ ନୁହେଁ, କେଉଁ ଅଭିଭାବକଙ୍କ ଛୁଆ ନୁହେଁ, ସେ ଯେତେବେଳେ ବଡ଼ ହେବ, ଭଲ ମଣିଷ ହେବ, ଭଲ ରୋଜଗାର କରିବ, ଟ୍ୟାକ୍ସ କାହାକୁ ଦେବ? ଟ୍ୟାକ୍ସ ସରକାରଙ୍କୁ ଦେବେ। ସେ ଯେଉଁ ପିଲାଟିର ଟ୍ୟାକ୍ସରେ ବାପା ମାଆଙ୍କର ଅଧିକାର ନାହିଁ, ସରକାରଙ୍କ ଅଛି। ସରକାର ଯେତେ ତାକୁ ଭଲ ପଢ଼େଇବେ, ଯେତେ ଭଲ ମଣିଷ କରିବେ, ସେତେ ସେ ଟ୍ୟାକ୍ସ ପାଇବେ। ତେଣୁ ସରକାରଙ୍କର ଇନ୍ଭେଷ୍ଟମେଣ୍ଟ କଲେ ସରକାର ତାଠୁ ରୋଜଗାର କରିବେ, ତେଣୁ ସରକାର ଦାୟିତ୍ୱ ନେବା କଥା। ତେଣୁ ଏଇ ଯେଉଁ ସେଣ୍ଟିମେଣ୍ଟକୁ ବୁଝିବା ଦରକାର ଆମ ଅଭିଭାବକମାନେ, ଆମ ସରକାର ବୁଝିବା ଦରକାର ଯେ ଅଭିଭାବକମାନେ କାହିଁକି ପଇସା ଖର୍ଚ୍ଚ କରିବେ 1 କୋଟି ଟଙ୍କା ଗୋଟେ ପିଲାର ପାଠ ପଢ଼ା ପାଇଁ? ଆଉ ତା ଦେହରେ ସ୍ପିରିଚୁଆଲ ଭାଲ୍ୟୁ ଦେବାକୁ ପଡ଼ିବ ସରକାରଙ୍କୁ। ଗୋଟେ ପିଲା ପାଠ ସହିତ ଯଦି ସ୍ପିରିଚୁଆଲ ଭାଲ୍ୟୁ ନ ରହିବ, ଯଦି ଆଧ୍ୟାତ୍ମିକତା ନ ରହିବ, ସେ ଚୋରି କରିବ, ଇଞ୍ଜିନିୟର ହେଇଥିବ, ଯଦି ବ୍ରିଜ୍ ଭୁଷୁଡ଼ି ଦେବ, ଖରାପ କାମ କରିବ, ଡକ୍ଟର ହବ, କିଡ଼ନୀ ବିକିବ। ସେଥିପାଇଁ ଆମେ ଚାହୁଁଛୁ ଯେ ଗୋଟେ ପାଠ ସହିତ ସ୍ପିରିଚୁଆଲ ଭାଲ୍ୟୁ ଆଡ଼ ହଉ ଏବଂ ପାଠ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ, କାହିଁକିନା ସରକାର ହିଁ ତାଠୁ ମୁନାଫା କମାଇବେ ସେ ପିଲାଠାରୁ। ତେଣୁ ପିଲା ଆମର ନୁହଁ, ସରକାରଙ୍କର।